ଦେଖନ୍ତୁ ଆଜ୍ଞା, ଛୋଟବେଳେ ଭାଇ ଭାଇ ଭିତରେ କେତେ ଭଲ ପାଇବା, କେତେ ସ୍ନେହ ଭରି ରହିଛି। କିନ୍ତୁ ବଡ଼ ହେଲେ ନା ଏ ଭଲ ପାଇବା କୁଆଡ଼େ ହଜିଯାଏ। ନିଜ ନିଜ ଭିତରେ ଶତ୍ରୁ ହେଇଯାନ୍ତି। ଆଜି ଗୋଟେ ଭାଇକୁ କେହି କିଛି କହିଲେ ନା ଆଉ ଜଣେ ଭାଇ ଦୌଡ଼ିଯାଏ, କିନ୍ତୁ ସେତେବେଳେ ଜଣେ ଭାଇ ଆଉ ଜଣେ ଭାଇକୁ ନା ଅନ୍ୟ ହାତରୁ ମାଡ଼ ଖାଏ, ଅନ୍ୟ ପାଖରେ ଯାଇ ଜଣେ ଭାଇର କଥା କୁହେ। ଆଜ୍ଞା ଦେଖନ୍ତୁ, ଭାଇ ଭାଇ ଭିତରେ ଯେତେବେଳେ ଆପଣମାନେ ଏମିତି ଲଢ଼ାଇ ଲାଗିବ, ସେଇ ମା ବାପାମାନଙ୍କର କ'ଣ ମନରେ ବିତିବ, ସେମାନଙ୍କୁ କେତେ କଷ୍ଟ ହେବ। ସେମାନେ ପରା ତୁମ ଦୁଇ ଭାଇକୁ ସମାନ ସ୍ନେହ ଦେଇଛନ୍ତି, ତେଣୁ ନିଜ ନିଜ ଭିତରେ କାହିଁକି ଏମିତି ହୁଅ। ଭୁଲି ଯାଅ, ସେଇ ପୁରୁଣା କଥାକୁ ମନେ ପକାଅ, ସେଇ ଛୋଟ ବେଳର କଥା ମନେ ପକାଅ। ଭାଇ ଭାଇ ଭିତରେ କେତେ ଭଲ ପାଇବା ଥିଲା, କେତେ ସ୍ନେହ ଥିଲା। ଦେଖିବେ ସବୁ ରାଗ ରୁଷ ଅଭିମାନ ଦୂର ହେଇଯିବ। ରାମଚନ୍ଦ୍ରଙ୍କୁ ଦେଖନ୍ତୁ, ରାମ ଲକ୍ଷ୍ମଣ ଭରତଙ୍କର ଭାଇର ଭଲ ପାଇବା ଦେଖନ୍ତୁ। ଜଣେ ଭାଇ ଆଉ ଜଣେ ଭାଇ ପାଇଁକି ସବୁ ରାଜସୁଖ ଛାଡ଼ି 14 ବର୍ଷ ବନବାସ ଯାଇଥିଲା। ଆଉ ଜଣେ ଭାଇ ଭରତ ରାଜସୁଖ ଛାଡ଼ି ସେ ବଡ଼ ଭାଇର କଠଉ ପୂଜା କରିଥିଲା। ଇଏ ପରା ଭଗବାନ ଉଦାହରଣ ଦେଇ ଯାଇଛନ୍ତି, ଭାଇ ଭାଇ ଭିତରେ ଭଲ ପାଇବା। ହେଲେ ମଣିଷ ସମାଜ ସେ ସବୁ କିଛି ଭୁଲିଯାଏ, କେବଳ ସମ୍ପତ୍ତି ପଛରେ ଗୁଡ଼ାଏ। କିନ୍ତୁ ସେ ସମ୍ପତ୍ତି କ'ଣ ହେବ ଆଜ୍ଞା? ଆମେ ପରା ଦିନେ ନା ଦିନେ ଏ ଦେହ ଛାଡ଼ି ଚାଲିଯିବା, କିନ୍ତୁ କେବଳ ସ୍ନେହ ଭଲ ପାଇବା ରହିବା ଦରକାର। ସବୁ ରାଗ ରୁଷା ଅଭିମାନ ଭୁଲି ଯାଅ, ସେଇ ପୁରୁଣା କଥା ମନେ ପକାଅ। କେମିତି ଛୋଟବେଳେ ଭାଇ ଭାଇ ଭିତରେ କେତେ ଭଲ ପାଇବା ଥିଲା। ଯଦି ପ୍ରତ୍ୟେକ ଭାଇ ଏମିତି ଚାହିଁବେ ନା, ଏ ସମାଜ ରାମରାଜ୍ୟ ପାଲଟିଯିବ। ରହୁଛି।